ପରିଚୟର ଆବଶ୍ୟକତା ନାହିଁ। ସୁଜ୍ଞାନ ଚୌଧୁରୀ ଗୋଟେ ରିନୋଲ୍ଡ ପର୍ସନ୍, ଓଡ଼ିଶା ବାହାରେ ସାମାଜିକ ସଂଗଠନ କରିଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି, ସାମ୍ବାଦିକ ସଂଗଠନର ପୁରୋଧା ଅଛନ୍ତି। ଆମ ପାଖରେ ଆଜି ସେ ମିଶିଛନ୍ତି, କୋଣାରକରେ ଆମେ ଭେଟ ହେଇଛୁ। ଆମେ ବୁଝିବା କ'ଣ ପ୍ରକୃତି, ଯେଉଁ ଆମର ରହିଛି ଐତିହ୍ୟ ରହିଛି, ସଂସ୍କୃତି ରହିଛି, ଲୋକକଳା ରହିଛି, ଆଜି ତାକୁ ନେଇକି ଗୋଟେ ମିଟିଂ ଏଠି କରାଯାଇଥିଲା। ସେଠିରେ ଯୋଗ ଦେଇଥିଲେ ଅନେକ ପଶ୍ଚିମ ଓଡ଼ିଶା ଏବଂ ଅଲଗା ଅଲଗା ସ୍ଥାନରୁ ଲୋକ ବି ଆସୁଥିଲେ। ଆମେ ପଚାରି ବୁଝିବା ଆମ ଯେଉଁ ସଂସ୍କୃତି ଅଛି କେମିତି ତାକୁ ସୁଦୃଢ଼ କରିହେବ, ତାଙ୍କର କ'ଣ ପ୍ରଚେଷ୍ଟା ରହିଛି। ସାର୍ କହନ୍ତୁ, କ'ଣ ସଂଗଠନ, ଆପଣ ଅନେକ ସଂଗଠନରେ ଅଛନ୍ତି, ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, କ'ଣ ଆପଣଙ୍କର କ'ଣ ଆଗକୁ ପଦକ୍ଷେପ ରହିବ, ଏପର୍ଯ୍ୟନ୍ତ ଆପଣ କ'ଣ କ'ଣ କରିଛନ୍ତି? ମୁଁ ସୁଜ୍ଞାନ ଚୌଧୁରୀ, ଓଡ଼ିଶା କର୍ମଜୀବୀ ସାମାଜିକ ସଂଘର ସଭାପତି ତଥା ଭାରତୀୟ ସାମାଜିକ ସଂଘ ନୂଆଦିଲ୍ଲୀର ସମ୍ପାଦକ ଅଟେ। ଦେଶ ସ୍ତରରେ, ଦେଶ ମାନେ ନ୍ୟାସନାଲ୍ ସ୍ତରରେ ଆଜି ଏଠାରେ ମୁଁ ସମ୍ମାନିତ ଅତିଥି ଭାବରେ ଯୋଗ ଦେବାକୁ ଆସିଥିଲି। କୋଣାର୍କ ହେଉଛି କଳାର ପୀଠ, ଏଠାରେ ଆମର ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତିର ଚରମ ନିଦର୍ଶନ ଏଠାରେ ପ୍ରକଟିତ ହୋଇଛି। କୋଣାର୍କର ମନ୍ଦିର, ଯେଉଁଠି ପଥରର ଭାଷା ଆଗରେ କବିର ଭାଷା ହାରିଯାଇଛି, ଲେଖକର ଭାଷା ହାରିଯାଇଛି, ସେହିଭଳିଆ ଗୋଟିଏ ଐତିହ୍ୟ ସମ୍ପନ୍ନ ଜାଗା ଉପରେ ଆଜି ଭାରତୀୟ, ଆଜି ଆମର ବନ୍ଦେ ଉତ୍କଳ ଲୋକକଳା ଲୋକ ସଂସ୍କୃତି ତରଫରୁ ଯେଉଁ ମହୋତ୍ସବ ଆଜି ଆୟୋଜନ କରାଯାଇଛି, ଏଥିରେ ମୁଁ ବହୁତ ଖୁସି। ଓଡ଼ିଶାର ସମସ୍ତ ପୁରପଲ୍ଲୀର ବିଭିନ୍ନ କଳାକାରମାନଙ୍କୁ ଏକାଠି କରି ତାଙ୍କର କଳାର ଉନ୍ନତି କଳ୍ପେ ବହୁ ଯେଉଁମାନେ ଜୀବନକୁ ବଳିଦାନ ଦେଇଛନ୍ତି, ତ୍ୟାଗ କରୁଛନ୍ତି ପ୍ରତି ମୁହୂର୍ତ୍ତରେ, ସେମାନଙ୍କୁ ସମ୍ବର୍ଦ୍ଧନା ଦେଇ ଏ କଳା ଆଉ ଓଡ଼ିଆ ଉତ୍କଳୀୟ କଳା ସଂସ୍କୃତିକୁ ଆହୁରି ଆଗକୁ ନେବା, ବଢ଼େଇବା, ଏଇ ହେଉଛି ଆମର ଯେଉଁ ଲକ୍ଷ୍ୟ। ଏବଂ ଯଦି କଳା ଆଉ ସଂସ୍କୃତି ମରିଯିବ ତାହେଲେ ଜାତି ମରିଯିବ। ଗୋଟେ ଜାତି ମରିଯାଏ, କଳା ସଂସ୍କୃତି ଯଦି ଅବକ୍ଷୟ ଘଟେ, କଳା ସଂସ୍କୃତି ଯଦି ମୃତ୍ୟୁ ଘଟେ, ତାହେଲେ ଜାତିର ମୃତ୍ୟୁ ଘଟେ। ତେଣୁ ଏ କଳା ସଂସ୍କୃତିକୁ ଆଜି ସ୍କାଏ ଇନଭେଜନ୍ ବା ଯେଉଁ ଟେଲିଭିଜନ ସଂସ୍କୃତି ଆସିଛି ପହଞ୍ଚିଛି, ଯେଉଁ ଇଣ୍ଟରନେଟ୍ ସଂସ୍କୃତି ଆସି ପହଞ୍ଚିଛି, ଲୋକ ଆଉ କଳା ସଂସ୍କୃତିରୁ ଆସ୍ତେ ଆସ୍ତେ ଦୂରେଇ ଯାଉଛନ୍ତି। ତେଣୁ ଓଡ଼ିଶାର ଯେଉଁ ମହାର୍ଘ କଳା କୌଶଳ ରହିଛି, କଳାର ଯେଉଁ ନୈପୁଣ୍ୟ ରହିଛି, ତାକୁ ବଜାୟ ରଖିବା ପାଇଁ ଆମର ଯେଉଁ ଚେଷ୍ଟା, ସେଥିରେ ଆମେ ସମସ୍ତେ ସହଯୋଗ କରିବା ଏବଂ ଉତ୍କଳୀୟ କଳା, ଯାହା ଲାଇଭ୍ କଳା, ଯାହାର ପରଫର୍ମିଂ କଳା, ସେ କଳା କେମିତି ବିଶ୍ୱରେ ଏକ ଯାଦୁର୍ଲେମାନ କଳାକୀର୍ତ୍ତି ହେଇ କୋଣାର୍କ ସ୍ତମ୍ଭ ଭଳି ଆହୁରି ଯାଦୁର୍ଲେମାନ ହୋଇପାରିବ, ଉଜ୍ଜ୍ୱଳ ଉଜ୍ଜ୍ୱଳତର ହୋଇପାରିବ, ସେଇଭଳି ଆମେ ପ୍ରଣୀତ ହେବା। ଆଜି ଯେଉଁ ହେଇଥିଲା ଆୟୋଜନ କରାଯାଇଥିଲା, କେଉଁ କେଉଁମାନେ ଯୋଗ ଦେଇଥିଲେ, ଆଉ ଆପଣଙ୍କର ଯେଉଁ ରହିଛି ସହଯୋଗ, ଏମାନଙ୍କୁ କେମିତି ଆଗକୁ ଆଣିବା? ଏଇମାନଙ୍କର ଆଜି ଯେଉଁମାନେ ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ, ଜଣେ ସହୃଦୟ ବ୍ୟକ୍ତି, ସେ ତାଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ତାଙ୍କର ଦରଦ ରହିଛି। ଏବଂ ଯେତେବେଳେ ସେ ପାର୍ଲାମେଣ୍ଟରେ ଥିଲେ, ସେ ଜୟ ଜଗନ୍ନାଥ ଧ୍ୱନିଟାକୁ ସେହି ପ୍ରଥମେ ପାର୍ଲାମେଣ୍ଟରେ ଉପସ୍ଥାପନ କରିକି ସବୁ ପାର୍ଲାମେଣ୍ଟ ସଦସ୍ୟମାନେ ଏକ ସ୍ୱରରେ ଏକ ଦିନ ଜୟ ଜଗନ୍ନାଥ ଧ୍ୱନି କରିଥିଲେ, ଏବଂ ସେ ମଧ୍ୟ ତାଙ୍କର ଓଡ଼ିଆ ଜାତି ପ୍ରତି ରହିଛି ସମବେଦନା, ଯେଉଁ ତାଙ୍କର ଅଛି, ତାଙ୍କର କମିଟମେଣ୍ଟ ଅଛି, ତା'ଫଳରେ ସେ ଜୟ ରାଜଗୁରୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚନ କରିଥିଲେ ପାର୍ଲାମେଣ୍ଟ ଗୃହରେ, ଆଜି ସେ ଆସିଥିଲେ। ତେଣୁ ସେ ମଧ୍ୟ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି, ଆଉ ମୁଁ ମୋର ଲେଖନ ମାଧ୍ୟମରେ ଓଡ଼ିଶା ସରକାର ତଥା କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି ଏ କଳାର, ଏ କଳାକୁ ପୁନରୁଦ୍ଧାର କରିବା ପାଇଁ ଏ କଳାର ଐତିହ୍ୟ ବଜାୟ ରଖିବା। ଯେଉଁ ସଂଗଠନଟି କରିଛନ୍ତି ବିଜୟ କୁମାର ମିଶ୍ର ଯିଏ ରହିଛନ୍ତି, ତାଙ୍କର ଏ ଯେଉଁ ପ୍ରୟାସ ରହିଛି, ଆପଣ ତ ଅନେକ ଦିନ ହେଲା ସଂସ୍ଥାରେ ରହିଛନ୍ତି, ସଂସ୍ଥାକୁ ଦୂରରୁ ଏବଂ ପାଖରୁ ଦେଖୁଛନ୍ତି, କ'ଣ କହିବେ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଉପରେ କ'ଣ କହିବେ? ନାଇଁ, ବିଜୟ ମିଶ୍ର ସେ ଯାହା ହେଉ, ସେ ତାଙ୍କର ସାଂଗଠନିକ ଦକ୍ଷତା ରହିଛି, ଏବଂ ତାଙ୍କର କେବଳ ଅନ୍ୟାନ୍ୟ ଯେଉଁ ପ୍ରକାର ସେ ଚେଷ୍ଟା କରୁଛନ୍ତି ମୁଁ ସେ ବିଷୟରେ ଏତେ ଅବଗତ ନୁହେଁ। ଫାଇନାନ୍ସିଆଲ ସୋର୍ସ କେମିତି ତାଙ୍କର କଠିନ ସମସ୍ୟାରେ ପଡ଼ୁଛନ୍ତି ବୋଲି ସେ କହୁଛନ୍ତି, ଯେ ଯାହାକୁ ଗଣତନ୍ତ୍ରକୁ ଆଗେଇ ନେଇପାରୁନାହାନ୍ତି, ତେଣୁ ସେ ଦିଗରେ ଆଗାମୀ ଦିନରେ କେମିତି ସରକାର ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବେ, ସେ ଦିଗରେ ଆମେ ପଦକ୍ଷେପ ନେଉଛୁ। କ'ଣ କହିବା, ଆପଣ ତ ବହୁତ ନେତା, ରାଜନେତା,
मंत्री जंत्री समस्तक संगे भेट होती से मानकर इंटरव्यू नहीं ये नहीं कि संस्कृति नहीं कि आपण तक सहित आलोचना कर संस्कृति नहीं मुझे आलोचना कर संस्कृति नहीं मुझ बहु बारंबार मोर लेखा मध्यम सर्वभारतीय स्तर में पायोनियर खबर कागज एशियन एज खबर कागज एवं अन्यान्य जातीय खबर कागज मुझे स्तंभ मान लेखा करें उत्कलीय संस्कृति महान संस्कृति ये संस्कृति विलय घटू तेणु ये संस्कृति को कमी पुनरुद्धार करमी रक्षा कर दिग्वे सतत जत्नवान हो उभय सरकार और साधारण लोक मान बारंबार मो लेखन माध्यम अपील कर शुणुले सुज्ञान चौधरी जो रखुले वक्तव्य रखुले से दीर्घ दिन है ये संस्कृति को उजागर करने दिगरे प्रयास जारी रखिंट निश्चिंत आगामी दिन में सरकार निश्चिंत तेजीबे बुद्धि खोल आई संस्कृति प्रति मान सम्मान बढ़िया आ जो मैंने अच्छा कला दिगरे से मान्य सहयोग करेंगे। इनके मीडिया। इनके मीडिया लाइक शेयर एंड सब्सक्राइब।